ପଡୁଛି ପଖାଳରେ ଟେଷ୍ଟ ରାତି ଆଉ ଦିନର ପୋଇ ଭଜା ଥିଲା। ଦିନର ପୋଇ ଭଜା हाउ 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 ରୁହ ଏମିତି କରନ୍ତିନି। ହେଇ ଛାଡ଼ ପୋଇ ଭଜା ଆଉ ବଢ଼ି ପଖାଳ ଭାତ। ଦିନର ପୋଇ ଭଜା ଥିଲା ଆଉ ଛୁଇଁ ତରକାରୀ ବି ଅଛି। ମୋ ଝିଅ ତାର ଛୁଇଁ ତରକାରୀ ଟିକେ ନଗେଇ ଖାଉଛି। ପଖାଳ ଭାତ ସେ ତାଙ୍କର ଛୁଇଁ ଖାଇବେ, କାହିଁକି ଖାଇ ନଥିଲେ ଗାଧୁଆଳ ଖାଇବା ତାଙ୍କ ଲାଗି ରଖିଥିଲି, ସେଇଆକୁ ଲଗେଇ ଖାଇଦେଲୁ। ଆଉ କାହିଁକି ରୋଷେଇ କରିବୁ ବେକାରେ, ମୋତେ ରୋଷେଇ କରିବାକୁ ବହୁତ କଷ୍ଟ। ଯାହା ଦିନରେ ଥିଲା ସେଇଆକୁ ଚଳେଇଦେଲୁ ଆଉ ପଖାଳକୁ ଖାଲି ବଢ଼ି। ଆଉ ମୋ ଝିଅ ତାର ଖାଇସାରିଲାଣି।